ଘଣ୍ଟ ବାଦ୍ୟରେ ଫାଟି ପଡ଼ୁଛି ମା ଚର୍ଚିକାଙ୍କ ପୀଠ। ଦର୍ଶବନ୍ଧୁ, ଆଜି ହେଉଛି ମହାଅଷ୍ଟମୀ ପୂଜା, ଯେଉଁଠିକି ଆଜି ବାଙ୍କିରେ ଅଧିଷ୍ଠାତ୍ରୀ ମା ଚର୍ଚିକାଙ୍କ ପୀଠରେ ଏବେ ଧୁମଧାମରେ ପାଳିତ ହେଉଛି। ତେବେ ଦେଖିପାରୁଥିବେ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ବଢ଼ିବାରେ ଲାଗିଛି। ସମୟ ଯେତିକି ବିତୁଛି ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଆମ ସହିତ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ? ଆମେ ସପରିବାର ଭୁବନେଶ୍ୱରରୁ ଆସିଛୁ। ବାପା ମା, କାକା, ଖୁଡ଼ି, ପିସା, ପିସି ସମସ୍ତେ। ଏଇଟା ଆମର ପ୍ରଥମ ଥର ଆମେ ଆସିଛୁ ମା ଚର୍ଚିକାଙ୍କ ପାଖକୁ। ଆଜି ଏଇଭଳି ପବିତ୍ର ଦିନରେ ମା ଚର୍ଚିକାଙ୍କର ଦର୍ଶନ ମିଳିପାରିଲା ଏତେ ଭିଡ଼ରେ, ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା। ମା ଚର୍ଚିକାଙ୍କ ଦର୍ଶନ କରିକି ମନ ବହୁତ ପବିତ୍ର ହେଲା, ଆଉ ବହୁତ ଶ୍ରଦ୍ଧାର ସହ ଆମେ ଏଠିକି ଆସିଥିଲୁ, ଆଉ ସେତିକି ଆମକୁ ସୌଭାଗ୍ୟ ମିଳିପାରିଛି, ଏଇଟା ଗୋଟେ ବହୁତ ବଡ଼ କଥା। ଆମ ମନରେ ତ ବହୁତ ଭକ୍ତି ଥିଲା, ସବୁବେଳେ ଆମେ ମା ଚର୍ଚିକାଙ୍କ ବିଷୟରେ ଶୁଣୁ, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ ଦେଖି ବହୁତ ଭଲ ଲାଗିଲା। ଆଉ ଗୋଟେ ସଂଯୋଗ, ମାଆଙ୍କ ପାଖକୁ ଆସିବାକୁ ହେଲେ ଗୋଟେ ସଂଯୋଗର ଆବଶ୍ୟକ, ଯେଉଁ ସଂଯୋଗଟା ଆପଣଙ୍କୁ ମିଳିଲା ବୋଲି ଭାବୁଛନ୍ତି? ହଁ, ନିଶ୍ଚିନ୍ତ। ଆମେ ଆଜି ମା ଚର୍ଚିକାଙ୍କ ପାଖକୁ ଏଇ ଦିନ ମହାଅଷ୍ଟମୀ ଦିନ ଆସିବା ଗୋଟେ ବହୁତ ବଡ଼ ସଂଯୋଗ। ଆମ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଥାଏ, ମା ଚର୍ଚିକାଙ୍କୁ ଦେଖିକି ଆଟଲିଷ୍ଟ ସେତିକି ଷ୍ଟ୍ରଙ୍ଗ ଲାଗିଲା କି ଆମେ ସେସବୁ ଜିନିଷ ଓଭରକମ୍ କରିକି ଆଗକୁ ଯାଇପାରିବୁ। ବହୁତ ଭଲ ଲାଗିଲା ଦର୍ଶନଟା। ନିହାତି ମାଆଙ୍କୁ ଦର୍ଶନ କରିବା କୋଟି ଜନ୍ମ ନୁହେଁ, ସହସ୍ର ଜନ୍ମର ପୁଣ୍ୟ ମିଳେ। ଆଉ ଆଜି ଭଳିଆ ଦିନରେ ମାଆଙ୍କର ଦର୍ଶନ ମାନେ ନିହାତି ସେତିକି ଯୋଗ, ସେତିକି ପୁଣ୍ୟ ନଥିଲେ ମାଆଙ୍କ ଦର୍ଶନ କରିହୁଏନି। ଆଉ ମାଆର ଡାକରା ନଥିଲେ ଦର୍ଶନ କରିବେନି, ତା ସିଏ ନ ଡାକିଲେ ଆମେ ଆସିପାରିବେନି। ବହୁତ ଥର ମାନେ 100 ଥର ଖଣ୍ଡେ ଭାବିଥିବି ଯେ ମାଆଙ୍କ ଦର୍ଶନ କରିବାକୁ ଯିବେ, ମାନେ ବାହାରିକି ବି ଆମେ ଆସିପାରିନୁ। ଆଜି ଭଳିଆ ଦିନରେ ମାଆର ଦର୍ଶନ ମାନେ ନିହାତି ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ସେତିକି ଭାଗ୍ୟବାନ ଯେ ଆଜି ଭଳିଆ ଦିନରେ ମାଆଙ୍କର ଜୀବନ୍ତ ମୂର୍ତ୍ତି ଦର୍ଶନ କଲି। ମାଆଙ୍କ ଡକରା ନହେଲେ କିଛି ବି ସମ୍ଭବ ନୁହେଁ। ତେବେ ଆମ ସହିତ ଆଉ କିଛି କୁନି ଝିଅ ମଧ୍ୟ ଯୋଡ଼ି ହେଇଛନ୍ତି, ଦୂରଦୂରାନ୍ତରୁ ଆସିଛନ୍ତି। ମା କ'ଣ କହିବେ ଆଜି ଅଷ୍ଟମୀରେ? ଆଜି ହେଉଛି ମହାଅଷ୍ଟମୀ। ଆଜି ମୋତେ ମାଆଙ୍କୁ ଦେଖି ମୋତେ ଏତେ ଖୁସି ଲାଗୁଛି, ଯେମିତି ଲାଗୁଛି ଯେ ମାନେ ବହୁତ କିଛି ମିଳିଯାଇଛି ମୋତେ। ତ ମାଆଙ୍କୁ ଯେତେବେଳେ ବି ଯାହା ମାଗିଛି ମାଆ ମୋତେ ସବୁ କିଛି ଦେଇଛନ୍ତି, ତ ଏତିକି ମୋତେ ଖୁସି ଲାଗୁଛି। ମୁଁ ମାଆଙ୍କ ପାଖକୁ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି, ଆଉ ମାଆଙ୍କ ପିଲା ହେଇଥିବାରୁ ମୋତେ ଆହୁରି ଖୁସି ଲାଗୁଛି। ଆଜ୍ଞା, ଶୁଣୁଥିଲେ ଆମ ସହିତ ଦୂରଦୂରାନ୍ତରୁ ଆସିତେ ଭକ୍ତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କୁନି କୁନି ପିଲାମାନେ ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କର ସେଇ ଗୋଟିଏ କଥା, ମାଆଙ୍କ ବିନା ସବୁ ଅସମ୍ଭବ। ଆମ ସହିତ ଆଉ କିଛି ମଧ୍ୟ ପିଲା ଯୋଡ଼ି ହେଲେଣି। ଆଜ୍ଞା, କେଉଁଠୁ ଆସିଥିଲେ? ବାଙ୍କି ମା ଚର୍ଚିକା ମାଲସାହିରୁ। ଆଜି ମାଆଙ୍କର ପବିତ୍ର ମହାଅଷ୍ଟମୀ, ସେଥିପାଇଁ ଆମେ ଦର୍ଶନ କରିବାକୁ ଅଛି। ମାଆ ଏଇନା ସକାଳେ ରାଜରାଜେଶ୍ୱରୀ ବେଶ ଧରିଛନ୍ତି, ଆଉ ରାତିରେ ବି ମହିଷ ମନ୍ଦିରୀ ବେଶ ଧରିବେ। ଆମେ ସବୁଦିନ ଆସୁ, ସନ୍ଧ୍ୟାବେଳେ ଦେଖୁ ମାଆଙ୍କ ଆଳତୀ। ମାଆ ଯେତେବେଳେ ଯାହା ବି ଯେତେବେଳେ ଦୁଃଖ ଏଡ଼ାକୁ ମାଆ ଶୁଣନ୍ତି ଆମ କଥା। ମାଆଙ୍କର ତ ଏଇଟା ହେଉଛି ଆମ ବାଙ୍କିର ସବୁଠୁ ବଡ଼, ମାନେ ବହୁତ ବିଖ୍ୟାତ ମାଆଙ୍କ ପାଇଁ ଏଇଟା। ଆମ ସମସ୍ତ ବାଙ୍କିବାସୀ ମାନେ ଏମିତି ପାଖପାଖ ଅଞ୍ଚଳରୁ ଏମିତି ଧରିକି ସବୁ ଆସନ୍ତି। ଯେହେତୁ ମାଆଙ୍କର ନବରାତ୍ର ପାଇଁ ପୂଜା ଚାଲିଥାଏ, ଆଜି ହେଉଛି ମାଆଙ୍କର ସବୁଠୁ ବଡ଼ ଦିନ, ପବିତ୍ର ମହାଅଷ୍ଟମୀ ଦିନ। ଆଜି ବହୁତ ଦୂରଦୂରାନ୍ତରୁ ବି ଆସିଥାନ୍ତି, ଯାହାର ବି ଯାହା ମାନସିକ ଥାଏ, ତ ଆଜି ସବୁ ପୂରଣ ହୋଇଥାଏ। ତ ଏଇଟା ଆଶା ବିଶ୍ୱାସ ଅଛି, ତ ଆମେ ବହୁତ ବିଶ୍ୱାସ କରେ। ମୁଁ ତ ଏଇ ପୂଜା ମୋତେ 8-10 ବର୍ଷ ହେଲା କରିଆସୁଛି, ବହୁତ ବିଶ୍ୱାସ। ସେମିତି ନାହିଁ, ଯାହା ବି ଯେତେବେଳେ ଡାକିଛି ମାନେ ଯାହାଦ୍ୱାରା ବି ଯେମିତି ବି ହଉ ସେଇଟା ମୁଁ କୃପା ଲାଭ କରିଛି। ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ। ଇଏ ହେଉଛନ୍ତି ମାଆ ଚର୍ଚିକା, ବାଙ୍କିର ଆଦିଷ୍ଟ ଦେବୀ ମାଆ ଚର୍ଚିକା, ଯାହାଙ୍କ ପାଖରେ କେବେ ବି କୌଣସି ଭକ୍ତ ନିଷ୍ଫଳ ହୋଇଯାଇନାହାନ୍ତି। ତେବେ ମାଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମାଆ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। କଟକ ଜିଲ୍ଲା ବାଙ୍କି ମାଆ ଚର୍ଚିକାଙ୍କ ପୀଠରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।